ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ କୁଣ୍ଡଳୀରେ ତୃତୀୟ ଭାବ କ'ଣ ଆଉ ତାର କାମ କ'ଣ କହିବି। ତୃତୀୟ ଭାବ ହେଉଛି ପରାକ୍ରମ, ସାହସ ଏବଂ ସାନ ଭାଇ ଭଉଣୀଙ୍କ ସ୍ଥାନ। ଏହା ଆପଣଙ୍କର କଠିନ ପରିଶ୍ରମ ଏବଂ ସଂକଳ୍ପ ଶକ୍ତିକୁ ଦର୍ଶାଏ। ଯୋଗାଯୋଗ, ଲେଖାଲେଖି ଏବଂ ଛୋଟ ଯାତ୍ରା ଏହି ଭାବର କାମ। ତୃତୀୟ ଭାବର ମହତ୍ତ୍ୱ କ'ଣ କୁଣ୍ଡଳୀରେ, ଆସନ୍ତୁ ଜାଣିବା। ତୃତୀୟ ଭାବ ହେଉଛି ଆପଣଙ୍କର ପରାକ୍ରମ ଏବଂ ମାନସିକ ଦୃଢ଼ର ପ୍ରତୀକ, ଯାହା ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ଶକ୍ତି ଦିଏ। ଏହା ସାନ ଭାଇ ଭଉଣୀଙ୍କର ସ୍ଥାନ, ଯେଉଁଠାରୁ ସେମାନଙ୍କ ସହ ସମ୍ପର୍କ ଏବଂ ଜୀବନରେ ସମସ୍ତଙ୍କର ପ୍ରଭାବ ବିଷୟରେ ଜଣାପଡ଼େ। ଯୋଗାଯୋଗ ବା କମ୍ୟୁନିକେସନ, ଲେଖାଲେଖି ଏବଂ ଛୋଟ ଛୋଟ ଯାତ୍ରା ପାଇଁ ଏହି ଭାବର ଶୁଭ ସ୍ଥିତି ଏକାନ୍ତ ଆବଶ୍ୟକ। ତୃତୀୟ ଭାବର ମୁଖ୍ୟ କାମ କ'ଣ, ଆସନ୍ତୁ ଜାଣିବା। ଏହା ବ୍ୟକ୍ତିର ପରାକ୍ରମ ବା ଚେଷ୍ଟାକୁ ଦର୍ଶାଏ, ଯାହା ବିନା ଭାଗ୍ୟ ବି ସାଥ ଦିଏ ନାହିଁ। ସାନ ଭାଇଭଉଣୀଙ୍କ ସୁଖ ଏବଂ ସେମାନଙ୍କ ସହ ସମ୍ପର୍କର ସୂଚନା ଏହି ଭାବରୁ ମିଳେ। ନିଜ କଳା, କୌଶଳ ଏବଂ ଯୋଗାଯୋଗ ବା କମ୍ୟୁନିକେସନ ମାଧ୍ୟମରେ ସମାଜରେ ପରିଚୟ ସୃଷ୍ଟି କରିବା ଏହାର ମୁଖ୍ୟ କାମ। ଶୁଭ ଆଉ ପାପ ଗ୍ରହ ତୃତୀୟ ଭାବରେ ବସିକି କେମିତି ପ୍ରଭାବ ଦିଅନ୍ତି, ଆସନ୍ତୁ ଜାଣିବା। ଶୁଭ ଗ୍ରହ ବୃହସ୍ପତି, ଶୁକ୍ର, ବୁଧ ତୃତୀୟ ଭାବରେ ଥିଲେ ବ୍ୟକ୍ତିକୁ ମଧୁରଭାଷୀ, କଳାପ୍ରେମୀ ଏବଂ ସାନ ଭାଇ ଭଉଣୀଙ୍କ ସହ ଉତ୍ତମ ସମ୍ପର୍କ ରଖିବାରେ ସାହାଯ୍ୟ କରନ୍ତି। ଅଶୁଭ ବା ପାପ ଗ୍ରହ ଶନି, ମଙ୍ଗଳ, ରାହୁ ଏହି ଭାବରେ ବହୁତ ଶୁଭ ଫଳ ଦିଅନ୍ତି, କାରଣ ଏହା ବ୍ୟକ୍ତିକୁ ଅତ୍ୟଧିକ ସାହସୀ, ନିର୍ଭୟ ଏବଂ ଶତ୍ରୁଜୟୀ କରିଥାଏ। ଶୁଭ ଗ୍ରହ ବ୍ୟକ୍ତିକୁ ବୁଦ୍ଧି ଦ୍ୱାରା ସଫଳତା ଦିଅନ୍ତି, କିନ୍ତୁ ପାପ ଗ୍ରହ କଠିନ ପରିଶ୍ରମ ଓ ସଂଘର୍ଷ ମାଧ୍ୟମରେ ବିଜୟୀ କରାନ୍ତି। ଶୁଭ ଗ୍ରହର ପ୍ରଭାବ ଆସନ୍ତୁ ଜାଣିବା। ଶୁଭ ଗ୍ରହମାନେ ବାଣୀରେ ମଧୁରତା ଏବଂ ନମ୍ରତା ଭରିଦିଅନ୍ତି, ଯାହାଦ୍ୱାରା ଶତ୍ରୁ ବି ମିତ୍ର ପାଲଟିଯାଏ। ବୃହସ୍ପତିଙ୍କ ପ୍ରଭାବରେ ଆପଣଙ୍କର ପରାକ୍ରମରେ ଅହଙ୍କାର ନଥାଏ, ବରଂ ଜ୍ଞାନ ଏବଂ ସେବା ମନୋଭାବ ଥାଏ। ଏହା କଳାତ୍ମକ ରୁଚି ଏବଂ ସୃଜନଶୀଳ ଲେଖାଲେଖି ପାଇଁ ବହୁତ ଶୁଭ ଫଳ ଦେଇଥାଏ। ପାପ ଗ୍ରହ ଦ୍ୱାରା ମିଳିଥିବା ମାନସିକ ଶାନ୍ତି ଆସନ୍ତୁ ଜାଣିବା। ପାପ ଗ୍ରହ ଶନି, ମଙ୍ଗଳ, ରାହୁ ଆମକୁ ସଂଘର୍ଷ କରିବା ପାଇଁ ସାହସ ଏବଂ ଶକ୍ତି ଦିଅନ୍ତି। ଏହି ଗ୍ରହମାନେ ଜଣେ ଯୋଦ୍ଧା ପରି ଶତ୍ରୁ ଏବଂ ବାଧାବିଘ୍ନକୁ ପରାସ୍ତ କରିବାର କ୍ଷମତା ପ୍ରଦାନ କରନ୍ତି। ମଙ୍ଗଳଙ୍କର ପ୍ରଭାବରେ ନିର୍ଭୟତା ଏବଂ ଶନିଙ୍କ ପ୍ରଭାବରେ ଧୈର୍ଯ୍ୟ ସହିତ ଲଢ଼ିବାର ଶକ୍ତି ମିଳିଥାଏ। ତୃତୀୟ ଭାବ ଭଲ ହେବାର ମୁଖ୍ୟ କାରଣ କ'ଣ? ତୃତୀୟା ଅଧିପତି ନିଜ ରାଶିରେ ସ୍ୱଗୃହୀ ରହିବା ସବୁଠାରୁ ବଡ଼ ଶୁଭ। ଶୁଭ ଗ୍ରହଙ୍କ ସ୍ଥିତି ବ୍ୟକ୍ତିର ସାହସକୁ ଧର୍ମ ଏବଂ ନ୍ୟାୟ ସହିତ ଯୋଡ଼ିଥାଏ। ନିଜର କଳା ଓ ଦକ୍ଷତାକୁ ସଠିକ ମାର୍ଗରେ ବ୍ୟବହାର କରିବା ଦ୍ୱାରା ଏହି ଭାବ ବଳବାନ ହୁଏ। ତୃତୀୟ ଭାବ ଖରାପ ହେବାର ମୁଖ୍ୟ କାରଣ କ'ଣ? ତୃତୀୟାଧିପତି ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଭାବରେ ଥିଲେ ପରିଶ୍ରମ ବୃଥା ହୁଏ। ପାପଗ୍ରହଙ୍କ ଅଶୁଭ ଦୃଷ୍ଟି ସାହସ କମାଇ ଦିଏ। ସାନ ଭାଇ ଭଉଣୀଙ୍କ ସହ ବିବାଦ ଏବଂ ଅଳସୁଆମି ଏହି ଭାବକୁ ଦୁର୍ବଳ କରେ। ଆପଣଙ୍କୁ ଯଦି ମୋ ଚ୍ୟାନେଲ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଧନ୍ୟବାଦ।